ମାଟିରେ ମିଶିବାକୁ ଯାଉଛି ଐତିହ୍ୟ। ଜରାଜୀର୍ଣ୍ଣ 175 ବର୍ଷର ଡାକ ବଙ୍ଗଳା ସତା ହରାଇବାକୁ ବସିଛି। ବ୍ରିଟିଶ ଅମଳର ଡାକ ବଙ୍ଗଳା ଦେଖନ୍ତୁ ଏ ଦୃଶ୍ୟକୁ, କିଭଳି ସୌନ୍ଦର୍ଯ୍ୟକରଣ ନାଁରେ ଭାଙ୍ଗିବାକୁ ବସିଛି ପୁରାତନ ଐତିହ୍ୟ। 1850 ମସିହାରେ ଇଂରେଜଙ୍କ ରହଣୀ ପାଇଁ ପୁରୁଣା ଭୁବନେଶ୍ୱର ମହତାବ ରୋଡ୍ କଡ଼ରେ ନିର୍ମାଣ ହୋଇଥିଲା ପୁରାତନ ଏବଂ ଐତିହ୍ୟ ଡାକ ବଙ୍ଗଳା। ବ୍ରିଟିଶ ସମୟର ଇମ୍ପେରିଆଲ ମେଲ୍ ସର୍ଭିସ୍ ଅଧୀନ ଡାକ କର୍ମଚାରୀମାନେ ଏଠାରେ ବିଶ୍ରାମ ନେଉଥିଲେ। ବ୍ରିଟିଶ ଅଧିକାରୀମାନଙ୍କ ଦ୍ୱାରା ହେଉଥିବା ତଦନ୍ତର ବିଚାର ଲାଗି ଏହା ଏକ ଅସ୍ଥାୟୀ ନ୍ୟାୟାଳୟ ଭାବେ କାର୍ଯ୍ୟ କରୁଥିଲା। ସୂର୍ଯ୍ୟାସ୍ତ ଆଇନ ବଳରେ ଜମିଜମା ସମ୍ପତ୍ତିଗୁଡ଼ିକ ଏହିଠାରେ ନିଲାମ କରାଯାଉଥିଲା। ଅନେକ କୋଠରୀ ବିଶିଷ୍ଟ ଏହି ସୁନ୍ଦର ବଙ୍ଗଳାଟି ଅନେକ ବୃକ୍ଷଲତା ଦ୍ୱାରା ଶୋଭା ପାଉଥିଲା। ଏହା ବାଦ୍ ଖାନସାମା ଏବଂ ଚୌକିଦାର ନିମନ୍ତେ ଗୋଟିଏ କୂଅ ଏବଂ ଦୁଇଟି ଆଉଟ୍ ହାଉସ୍ ମଧ୍ୟ ଥିଲା। ଏହି ଡାକ ବଙ୍ଗଳା ବନ୍ଦୋବସ୍ତ ଅଫିସ୍ ଏବଂ ରାଜସ୍ୱ ନିରୀକ୍ଷକ ଅଫିସ୍ ଭାବେ ଅନେକ ବର୍ଷ ଧରି ବ୍ୟବହୃତ ହୋଇଥିଲା। ଏଠାରେ 2 ଇଂରେଜ ଅଧିକାରୀଙ୍କ କବର ଥିଲା, କିନ୍ତୁ ଏବେ ତାହାର ଚିହ୍ନ ବର୍ଣ୍ଣ ନାହିଁ। ଆମର ଇଣ୍ଟାକ୍ରୁ ଏକ୍ସପର୍ଟ ମାନେ ଯାଇକି ସବୁ ଇନ୍ସପେକ୍ଟ କରିଥିଲେ, ଆମେ ପାଇଥିଲୁ କିଛି ନାହିଁ। ସେଇଟା ଗୋଟେ ବହୁତ ସଲିଡ୍ ଷ୍ଟ୍ରକ୍ଚର୍, ବହୁତ ଭଲ। ତା'ର 2 ଫୁଟର କାନ୍ଥ ଅଛି, ତା ଛାତ ବି ଲିକ୍ କରୁନି, କିଛି ପ୍ଲାଷ୍ଟର କ୍ରାକ୍ ଥିଲା। ସେ ବିଲ୍ଡିଂଟା ଟୋଟାଲି କନଜର୍ଭେବଲ୍ ରେଷ୍ଟୋରେବଲ୍, ତାକୁ ତା ପୁରୁଣା ଅବସ୍ଥାକୁ ଆଣିବା ପାଇଁ ବେଶୀ କିଛି ଲାଗିବନି। ଆମେ ସେତେବେଳେ ପ୍ରପୋଜାଲ୍ ଦେଇଥିଲୁ ଆକୁ ଗୋଟେ ଓଲ୍ଡ ଟାଉନ୍ର ଗୋଟେ ଇଣ୍ଟରପ୍ରେଟିଭ୍ ମ୍ୟୁଜିୟମ୍ ହଉ। ବ୍ରିଟିଶ ଅମଳର ଏହି ଐତିହାସିକ ପ୍ରତୀକକୁ ଭାଙ୍ଗି କଲ୍ୟାଣ ମଣ୍ଡପ ତିଆରି କରିବାକୁ ଯୋଜନା ହୋଇଛି। ଏଥିଲାଗି 2.60 କୋଟି ଟଙ୍କା ମଞ୍ଜୁର କରାଯାଇଥିବା ବେଳେ ଏହାର ନିର୍ମାଣ ପାଇଁ ମାଟି ପରୀକ୍ଷଣ କାର୍ଯ୍ୟ ଆରମ୍ଭ ହୋଇଯାଇଛି। ତାକୁ ରଖିବା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ। ଆମେ ବହୁତ କିଛି ଓଲ୍ଡ ଟାଉନ୍ର ବହୁତ ଏ ଯେଉଁ ବ୍ୟୁଟିଫିକେସନ୍ ଡ୍ରାଇଭ୍ରେ ତା ଲିଙ୍ଗରାଜ ପରିକ୍ରମା ପାଇଁ ବହୁତ ପୁରୁଣା 150 ବର୍ଷ ପୁରୁଣା ଯେଉଁ ମନ୍ଦିର ମଠ, ଏ ଯେଉଁ ସଂସ୍କୃତ ଟୋଲ୍ ଥିଲା, ସବୁ ଭାଙ୍ଗି ଦେଇଛୁ। ଏଇଟା ଗୋଟେ ଡାକ ବଙ୍ଗଳା, ଗୋଟେ ହିଷ୍ଟୋରିକ୍ ଡାକ ବଙ୍ଗଳା। ତା'ର ପ୍ରଥମେ ଇତିହାସ ବି ଲୋକ ଜାଣନ୍ତୁ, ଯେତେବେଳେ ଲର୍ଡ କର୍ଜନ ଆସିଥିଲେ ସେ ଏଇ ଡାକ ବଙ୍ଗଳାରେ ରହିଥିଲେ, ଏଇଠୁ ଯାଇଥିଲେ ସେ ହାତୀରେ କର୍ଜନ ଟାୱାର ତାଙ୍କ ପାଇଁ ତିଆରି ହୋଇଥିଲା। ସେ ତ ମନ୍ଦିର ଭିତରେ ଯାଇପାରିବେନି, ତାଙ୍କ ପାଇଁ ଗୋଟେ ପ୍ଲାଟଫର୍ମ ତିଆରି ହୋଇଥିଲା ଯେଉଁଠୁ ସେ ଲିଙ୍ଗରାଜ ମନ୍ଦିର ଦେଖିଥିଲେ। ଡାକ ବଙ୍ଗଳାକୁ ଭାଙ୍ଗିବା ଲାଗି ପୂର୍ବ ସରକାରଙ୍କ ସମୟରେ 2 ଉଦ୍ୟମ କରାଯାଇଥିଲା। ଏକାମ୍ର କ୍ଷେତ୍ର ସୌନ୍ଦର୍ଯ୍ୟକରଣ ପ୍ରକଳ୍ପ ନାଁରେ ଅନେକ ଐତିହ୍ୟର ଭଙ୍ଗାରୁଜା କରାଯାଇଛି। ତେବେ ବଞ୍ଚିଯାଇଥିବା ଏହି ଡାକ ବଙ୍ଗଳାଟିକୁ ସଂରକ୍ଷିତ କରାଯାଉ ବୋଲି ଦାବି କରାଯାଉଛି। ଭୁବନେଶ୍ୱରରୁ ଭିଡିଓ ଜର୍ନାଲିଷ୍ଟ ଦୀପକ ଓ ସଞ୍ଜୀବଙ୍କ ସହ ଅବିନାଶ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।